ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ସୃଷ୍ଟି ହେଲା ଇତିହାସ। ମହାକାଶକୁ ଯାଇ ଫେରିଲେ ଆମାଜନ ମୁଖ୍ୟ ଜେଫ୍ ବେଜୋସ। ବେଜୋସଙ୍କ ପ୍ରତିଷ୍ଠିତ କମ୍ପାନୀ ବ୍ଲୁ ଅରିଜିନ୍ର ସଫଳତା। ଚଳିତ ମାସରେ ମହାକାଶକୁ ଯାତ୍ରା କରିଥିଲେ ଆଉ ଜଣେ ଶିଳ୍ପପତି ରିଚାର୍ଡ ବ୍ରାନସନ। ବ୍ରାନସନଙ୍କ ଠାରୁ ଅଧିକ ଉଚ୍ଚତା ଛୁଇଁଲେ ବେଜୋସ। ଆଗକୁ ମହାକାଶ ଯାତ୍ରା କରିବେ ଏଲନ୍ ମସ୍କ। ଜୁଲାଇ 20 ମଙ୍ଗଳବାର ଦିନ ଏକ ନୂଆ ଇତିହାସ ସୃଷ୍ଟି ହୋଇଛି ମହାକାଶ ଯାତ୍ରା ଅଭିଯାନରେ। ନିଜ ସହକର୍ମୀଙ୍କ ସହ ମହାକାଶକୁ ଯାତ୍ରା କରି ନିରାପଦରେ ପୁଣି ପୃଥିପୃଷ୍ଠକୁ ଫେରିଆସିଛନ୍ତି ବିଶ୍ୱର ସବୁଠୁ ବଡ଼ ଧନୀ ତଥା ଆମେରିକୀୟ ଇ କମର୍ସ କମ୍ପାନୀ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ। ସୂଚନା ଅନୁସାରେ ମଙ୍ଗଳବାର ଦିନ ସକାଳ 9:12 ସମୟରେ ବେଜୋସ ତାଙ୍କର ସାନ ଭାଇଙ୍କ ସମେତ 3 ସହ ଟେକ୍ସାସରୁ ମହାକାଶକୁ ଯାତ୍ରା କରିଥିଲେ। ବେଜୋସଙ୍କ ଦ୍ୱାରା ପ୍ରତିଷ୍ଠିତ ଘରୋଇ ମହାକାଶ ପର୍ଯ୍ୟଟନ କମ୍ପାନୀ ବ୍ଲୁ ଅରିଜିନ୍ର ନ୍ୟୁ ସେଫାର୍ଡ ଲଞ୍ଚ ଭେହିକିଲ୍ ସାହାଯ୍ୟରେ 4 ମହାକାଶକୁ ଯାତ୍ରା କରିଥିଲେ। ଯେଉଁଠାରେ ପୃଥିବୀର ବାୟୁମଣ୍ଡଳ ଶେଷ ହୋଇ ମହାକାଶ ଆରମ୍ଭ ହୋଇଥାଏ ସେଠାକୁ ମଧ୍ୟ ଯାଇଥିଲେ 4 ଏବଂ ସେଠାରେ 10 ରହି ପୁଣି ସଫଳତାର ସହ ପୃଥିପୃଷ୍ଠକୁ ଫେରିଆସିଥିଲେ। ମହାକାଶରୁ ଫେରିବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବେଜୋସ। କିଛିଦିନ ତଳେ ଆମେରିକାର ଆଉ ଜଣେ ଧନୀ ବ୍ୟବସାୟୀ ରିଚାର୍ଡ ବ୍ରାନସନ୍ ତାଙ୍କର ଭର୍ଜିନ୍ ଗାଲାକ୍ଟିକ୍ କମ୍ପାନୀ ଜରିଆରେ ମହାକାଶକୁ ଯାତ୍ରା କରିଥିଲେ। ତେବେ ସେ ଯେତିକି ଦୂର ଯାଇଥିଲେ ତାଠାରୁ ଅଧିକ ଉଚ୍ଚତା ଛୁଇଁଛନ୍ତି ବେଜୋସ। ଏଥିପାଇଁ ବେଜୋସଙ୍କୁ ମହାକାଶ ଯାତ୍ରା ପୂର୍ବରୁ ଏବଂ ପରେ ଟ୍ୱିଟ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି ବ୍ରାନସନ୍। ବେଜୋସ ହେଉଛନ୍ତି ଏପର୍ଯ୍ୟନ୍ତ ମହାକାଶକୁ ଯାତ୍ରା କରିଥିବା ସବୁଠୁ ବୟସ୍କ ବ୍ୟକ୍ତି। ବେଜୋସ ମହାକାଶ ପର୍ଯ୍ୟଟନ ପାଇଁ ତାଙ୍କ କମ୍ପାନୀ ଜରିଆରେ ଟିକେଟ୍ ବୁକିଂ ଆରମ୍ଭ କରିଦେଇଛନ୍ତି। ବ୍ୟୟବହୁଳ ହେଲେ ମଧ୍ୟ ଏଥିପାଇଁ ଅନେକ ଧନୀ ଲୋକ ଆଗ୍ରହ ପ୍ରକାଶ କଲେଣି। ଚଳିତ ବର୍ଷ ବେଜୋସଙ୍କ କମ୍ପାନୀର 2 ମହାକାଶ ଯାନ ଯାତ୍ରୀଙ୍କୁ ନେଇ ମହାକାଶ ବୁଲିବାକୁ ଯିବ ବୋଲି ଯୋଜନା କରାଯାଇଛି। ମହାକାଶକୁ ପୂର୍ବରୁ କେବଳ ମହାକାଶ ବିଜ୍ଞାନୀ ଏବଂ ଗବେଷକମାନଙ୍କର ଯାତ୍ରା ସମ୍ଭବ ହେଉଥିବା ବେଳେ ଏବେ ସେଥିରେ ଆସିଛି ପରିବର୍ତ୍ତନ। ବଡ଼ ବଡ଼ ଶିଳ୍ପପତିମାନେ ଏବେ ଆରମ୍ଭ କରିଛନ୍ତି ମହାକାଶକୁ ଯାତ୍ରା କରିବାର ନୂଆ ଟ୍ରେଣ୍ଡ। ସେମାନଙ୍କ ମଧ୍ୟରେ ଆଗରେ ଅଛନ୍ତି ଜେଫ୍ ବେଜୋସ୍, ବ୍ରାନ୍ ଜନ୍ସନ୍ ଏବଂ ଏଲନ୍ ମସ୍କଙ୍କ ଭଳି ଧନୀ ବ୍ୟବସାୟୀ, ଯେଉଁମାନେ ମହାକାଶ ପର୍ଯ୍ୟଟନକୁ ବ୍ୟବସାୟରେ ପରିଣତ କରିବାକୁ ଯୋଜନା କରିଛନ୍ତି। ଏବେ ବ୍ରାନସନ୍ ଏବଂ ବେଜୋସ୍ ମହାକାଶକୁ ଯାତ୍ରା କରି ସାରିଥିବା ବେଳେ ଆଗକୁ ଏଲନ୍ ମସ୍କ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ମଙ୍ଗଳରେ ବସତି ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି ଏଲନ୍ ମସ୍କ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।